ନମସ୍କାର, ମୁଁ ସମ୍ବିତ। ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆଜିର ପଲିଟିକାଲ ନ୍ୟୁଜ୍ ଅପଡେଟ୍ରେ ଆମେ ଆଲୋଚନା କରିବୁ ତିନୋଟି ଚର୍ଚ୍ଚିତ ଖବର ବିଷୟରେ: ସ୍ୱାଧୀନତା ସଂଗ୍ରାମର ମହାନ ଯୋଦ୍ଧା ନାନା ସାହେବଙ୍କୁ ଶ୍ରଦ୍ଧାଞ୍ଜଳି, ମଧ୍ୟପ୍ରଦେଶରେ ଜମି କ୍ରୟକୁ ନେଇ ଉଠିଥିବା ଚର୍ଚ୍ଚା ଏବଂ ଆରଜେଡି ନେତା ତେଜ ପ୍ରତାପ ଯାଦବଙ୍କ ବାସଭବନରେ ହୋଇଥିବା ଚୋରି ଘଟଣା। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଖବରରୁ। 5, ନାନା ସାହେବଙ୍କ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି। ପ୍ରଥମ ଖବର ଦେଶର ସ୍ୱାଧୀନତା ଇତିହାସ ସହ ଜଡ଼ିତ। 1817 ମସିହାର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ପ୍ରମୁଖ ନାୟକ ଏବଂ ବୀର ଯୋଦ୍ଧା ପେଶୋଆ ବାଳାଜୀ ବାଜିରାଓ ନାନା ସାହେବଙ୍କ ପୁଣ୍ୟତିଥି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ଅନେକ ନେତା ଏବଂ ସଂଗଠନ ତାଙ୍କ ତ୍ୟାଗ, ବଳିଦାନ ଓ ଦେଶପ୍ରେମକୁ ସ୍ମରଣ କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ନାନା ସାହେବଙ୍କ ଜୀବନ ଓ ସଂଘର୍ଷକୁ ନେଇ ଅନେକ ପୋଷ୍ଟ ଏବଂ ଆଲୋଚନା ଦେଖିବାକୁ ମିଳିଛି। ଅନେକଙ୍କ ମତ ହେଉଛି ଯେ ଏପରି ବୀର ସଂଗ୍ରାମୀଙ୍କ ଅବଦାନକୁ ନୂଆ ପିଢ଼ି ସମ୍ମୁଖରେ ଆହୁରି ବ୍ୟାପକ ଭାବରେ ଉପସ୍ଥାପନ କରାଯିବା ଉଚିତ। ନା 2, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପରିବାର ସହ ଜଡ଼ିତ ଜମି କ୍ରୟକୁ ନେଇ ଚର୍ଚ୍ଚା। ଏବେ ଆସନ୍ତୁ ଦ୍ୱିତୀୟ ଖବରକୁ। ଏକ ରିପୋର୍ଟ ଅନୁସାରେ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ପରିବାର ଓ ସେମାନଙ୍କ ସହ ଜଡ଼ିତ କମ୍ପାନୀଗୁଡ଼ିକ ଉଜ୍ଜୟିନୀ ଅଞ୍ଚଳରେ ବ୍ୟାପକ ପରିମାଣର ଜମି କ୍ରୟ ଥିବା ଅଭିଯୋଗ ଉଠିଛି। ରିପୋର୍ଟ ଅନୁଯାୟୀ, ପ୍ରାୟ 168 ଏକର ଜମି ଏବଂ 170ରୁ ଅଧିକ ପ୍ଲଟ୍ କ୍ରୟ କରାଯାଇଥିବା କଥା କୁହାଯାଇଛି। ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କେହି ଏହାକୁ ସାଧାରଣ ବ୍ୟବସାୟିକ ନିବେଶ ବୋଲି କହୁଥିବା ବେଳେ ଅନ୍ୟମାନେ ଏହାର ସମୟ ଓ ସ୍ଥାନକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଏପର୍ଯ୍ୟନ୍ତ ଏହି ବିଷୟରେ ରାଜନୈତିକ ତର୍କବିତର୍କ ଚାଲିଥିବା ବେଳେ ଅନେକ ଲୋକ ସ୍ୱଚ୍ଛତା ଓ ସ୍ପଷ୍ଟୀକରଣ ଦାବି କରୁଛନ୍ତି। ଆଗାମୀ ଦିନରେ ଏହି ପ୍ରସଙ୍ଗରେ ଆହୁରି ପ୍ରତିକ୍ରିୟା ଏବଂ ରାଜନୈତିକ ବିବାଦ ଦେଖିବାକୁ ମିଳିପାରେ। 3, ତେଜ ପ୍ରତାପ ଯାଦବଙ୍କ ଘରେ ଚୋରି ଘଟଣାକୁ ନେଇ ଚର୍ଚ୍ଚା। ତୃତୀୟ ଖବର ଆସୁଛି ବିହାରରୁ। ଆରଜେଡି ନେତା ଏବଂ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ, ଏହି ଘଟଣାରେ ତେଜ ପ୍ରତାପ ଯାଦବଙ୍କ ଜଣେ ସହଯୋଗୀଙ୍କ ବିରୋଧରେ ଅଭିଯୋଗ ଦାଖଲ ହୋଇଛି। ଘଟଣା ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ମତାମତ ଦେଖିବାକୁ ମିଳିଛି। ଅନେକ ଲୋକ ନିରପେକ୍ଷ ତଦନ୍ତ ଦାବି କରୁଥିବା ବେଳେ କେହି କେହି ଏହାକୁ ସୁରକ୍ଷା ବ୍ୟବସ୍ଥା ସହ ଜଡ଼ିତ ଏକ ବଡ଼ ପ୍ରଶ୍ନ ବୋଲି କହୁଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି ଏବଂ ଆଗାମୀ ଦିନରେ ଅଧିକ ସୂଚନା ସାମ୍ନାକୁ ଆସିପାରେ। ସମାପନ। ଆଜିର ତିନୋଟି ଖବର ଆମକୁ ତିନୋଟ ଦିଗ ଦେଖାଉଛି। ପ୍ରଥମ ଖବର ଆମ ଇତିହାସ ଏବଂ ସ୍ୱାଧୀନତା ସଂଗ୍ରାମର ବୀରମାନଙ୍କୁ ସ୍ମରଣ କରାଉଛି। ଦ୍ୱିତୀୟ ଖବର ରାଜନୀତି ଓ ଜନସ୍ୱାର୍ଥ ସହ ଜଡ଼ିତ ପ୍ରଶ୍ନଗୁଡ଼ିକୁ ଆଗକୁ ଆଣୁଛି ଏବଂ ତୃତୀୟ ଖବର ଦେଖାଉଛି ଯେ ଜନପ୍ରତିନିଧିଙ୍କ ସହ ଜଡ଼ିତ ଯେକୌଣସି ଘଟଣା କିପରି ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଯାଏ। ଏତିକି ସହ ଆଜିର ପଲିଟିକାଲ ନ୍ୟୁଜ୍ ଅପଡେଟ୍ର ସମାପ୍ତି। ମୁଁ ସମ୍ବିତ, ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍। ନମସ୍କାର।